ଚିକିଟି ତହସିଲ ଅନ୍ତର୍ଗତ କୋଟଲିଙ୍ଗି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନରେ ଥିବା କଳବାଡ଼ ମୌଜାରେ ଦିନ ଦ୍ୱିପହରେ ଖୋଲା ଖୋଲି ଭାବେ ମାଟି ଭଳି ଖଣିଜ ପଦାର୍ଥ ହରିଲୁଟ ହେଉଥିବା ଦେଖିବାକୁ ମିଳିଛି। ଏଠାରେ କୌଣସି ପ୍ରକାରର ସରକାରୀ ଅନୁମତି ନଥିବା ସତ୍ତ୍ୱେ ବେଧଡ଼କ ଭାବେ ଦିନ ଦ୍ୱିପହରେ ମୁଖ୍ୟ ରାସ୍ତା ଦେଇ ଶହ ଶହ ଟ୍ରାକ୍ଟର ମାଟି ଚୋରା ଚାଲାଣ ହେଉଛି। ସ୍ଥାନୀୟ ଅଞ୍ଚଳରେ ଥିବା ସରକାରୀ ବେସରକାରୀ ଜମିରେ ଜେସିବି ଲଗାଇ ବେଆଇନ ଭାବେ ମାଟି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରି ଭଲ ରୋଜଗାର ଚଲାଇଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ମାଟି ମାଫିଆ। ତେବେ ଦିନ ତମାମ ଚିକିଟି ଓ ପାତ୍ରପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଉପରେ ବେଧଡ଼କ ଭାବେ ଏପରି ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ ହେଉଥିବା ବେଳେ ଏହି ବିଷୟରେ ଖଣି ବିଭାଗ, ରାଜସ୍ୱ ବିଭାଗ, ପୋଲିସ ବିଭାଗ କିପରି ଜାଣିପାରୁନାହାନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କହିବାକୁ ଗଲେ ଚିକିଟି ତହସିଲ ଅଧୀନରେ ଥିବା ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟମାନଙ୍କରେ ସମାନ ସ୍ଥିତି ରହିଛି। ଏଠାରେ ମାଫିଆ ମାଲାମାଲ ହେଉଥିବା ବେଳେ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ହାନି ହେଉଛି। ଏପରି ସ୍ଥାନୀୟ ଅଞ୍ଚଳର ଖଣିଜ ସମ୍ପଦ ଦିନ ଦ୍ୱିପହରେ ବେଆଇନ ଭାବେ ହରିଲୁଟ କରାଯାଉଛି, କିନ୍ତୁ ପ୍ରଶାସନ କାହିଁକି ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି? ଏପରି ଖଣିଜ ସମ୍ପଦ ହରିଲୁଟ ପ୍ରଶାସନ ଅଜାଣତରେ ଚାଲିଛି ନା ଜାଣତରେ ଚାଲିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପକ୍ଷରେ ଖଣିଜ ସମ୍ପଦ ଧରପକଡ଼ କ୍ଷମତା ଖଣି ବିଭାଗକୁ ଚାଲିଯାଇଥିଲେ ମଧ୍ୟ ତହସିଲ ପ୍ରଶାସନ ନିକଟରେ ବେଆଇନ କାର୍ଯ୍ୟ ତଦାରଖ କରିବା ନିୟମ ରହିଛି, କିନ୍ତୁ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ମଧ୍ୟ ବେଆଇନ କାର୍ଯ୍ୟ ତଦାରଖ କରି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ନୀରବ ରହିବା ବିସ୍ମୟ ସୃଷ୍ଟି କରିଛି। ଏଣୁ ରାଜସ୍ୱ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀମାନେ ବେଆଇନ ଖଣିଜ ସମ୍ପଦ ହରିଲୁଟ କାର୍ଯ୍ୟରେ ଲିପ୍ତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ସ୍ଥାନୀୟ ଖଣି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଏ ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି।